इंद्रावती केनाल बनाती भेजाल काम नाइसरबार काम हेले भांगला न केनाल दुर्नीतिखोर बाबू ठिकादार मालामाल बर्षा मल्लु केनाल अवस्था बेहाल बार बार अभियोग उतार हुई नाइ सुनबा किहे इंद्रावती केनाल बनाती भेजाल काम नाइसरबार काम भांगला न केनाल दुर्नीतिखोर बाबू ठिकादार मालामाल बर्षा मलु केनाल अवस्था बेहाल बार बार अभियोग उतारु भिल सभे चुप चा जमी के जलसेचन नाति सरकार फी बचर कोटी कोटी टंका खर्चा करुछन हेले दुर्नीतिकर बाबू ठिकादान कर लागिरी चासी पाइन नै पाएबा आर यहाते देखबा के मिलिछे इंद्रावती भुजनी केनाल कामती दुर्नीति कलाहांडी जिला धर्मगढ़ इलाकार तालपदर खैरपदर सारदापुर हल्दी माटिया कंतेर गाँ लुके केनाल पान के टाकि बोईछन फी बछर केनाल भांगी शह शह हेक्टर जमी बालिचर हेउछे आर निम्नमानर काम लागिरी केनाल भांगी पड़ुथिबार अभिजोग हेउछे आउ कोणा भंगा हेगर सब काम होउछे केनाल रो पानी जमी के जीवा कथा किंतु जमीर पानी केनाल के आसुछे सेटा माने किछि मनकर हिताहित ज्ञान नै नै मन किछि भल मन देखबार नै किछि नै केन जे नै इन प्रेजेंट केन एसडीओ नै प्रेजेंट ସେ ଠିକାଦାର ନେଇ ତାର ମୁନ୍ସିଗୁଡ଼େ ଇନେ ରହୁଛେ ତାଙ୍କର ହିସାବରେ ସେମାନେ ବର୍ଷକ ଦୁଇ ଦୁଇ ଥର ମାନେ କେନାଲ କାମ ହେଉଛେ ଆମେ ଚାଷୀମାନେ ହନ୍ତସନ୍ତ ହେଇଯାଉଛୁ ଏଇ ପାଣି ଲାଗି ତର ତର କେନାଲ ମାନେ ସବୁ ଏବେ ଯେନ୍ କାମ ହେଇଛେ ସେ କାମ ନା ଦେଖ ଯେ ସବୁ କଙ୍କରା ଉଖୁରି ଦେଲା ଏକରେ କଙ୍କରା ଉଖୁରି ଦେଲା ତର ତର ସବୁ ଗଛ ଖୁଟ ଅଛେ ତେଣିକି କେନ୍ ଗଛ କାଟିଲା ନେଇ ପଖାନ ମାନକେ ତର ତର ଫିକି ଦେଇଛ ମ୍ୟାଟ୍ ଫିଲିଂ କରବାର ନେଇ କେତେ ଖୁବ ହଇରାଣ କରିଦେଉଛ ପେନ୍ ନିପାର ବୋଲି ତ ଅସୁବିଧା ହେବ ନା ଇତି ତ ଆଶ୍ରା କରୁଛୁ ଆମେ ଉପର ବର୍ଷା ହେଉଛି କାଁ ଯାହା କେନାଲ ପେନ୍ ଫୁଟି ଗଲା ବେଲେ ଆମେ ଚାଷ କରିପାରୁଛୁ ଭଡ଼ା ଟିକେ ସବୁ ଚାଷ ଟିକେ ହେଉଛି ଏଇ କେନାଲ ଫି ବଛର ମରାମତି ନାହାନ୍ତି କୋଟି କୋଟି ଟଙ୍କା ବ୍ୟବରାଦ ହେଉଛେ ହେଲେ ବିଭାଗୀୟ ଯନ୍ତ୍ରୀ ଠିକାଦାରଙ୍କର ମିଳିବଗତ ନାହିଁ ଟଙ୍କା ହରିଲୁଟ ହେଉଛେ ବାର ବାର କେନାଲ ନେ ଖାଇ ହେବାଟା ନାଇଁ କମ୍ବା ଯାହାର ଲାଗି ଚାଷୀଙ୍କର ଦୁର୍ଦ୍ଦଶା ବଢ଼ୁଛେ କେନାଲ ଇଷ୍ଟିମେଟ୍ ଅନୁସାରେ କାମ ନାଇଁ ହେଉଥିବାର ବେଲ୍କେ ଆବଶ୍ୟକ ହିସାବରେ ଜମିକେ ଜଳସେଚନ ନାଇଁ ହେବା ଇତାର ଉପରେ ତଦନ୍ତ କରି ସମ୍ପୃକ୍ତ ଅଧିକାରୀ ଆର ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ଗାଁ ଲୋକ କେନାଲ କାମ ସବୁ ନିର୍ମମାନର କାମ ହେଉଛି ଆମେ ଗୋଟେ ଶୁଣୁଛୁ ଫଲ୍ସ ପାଖେ ୱାଲ୍ ଦୁଇଟା ଯେଣେ ହେଉଛି 10-12 ଲକ୍ଷର କାମ ବୋଲି କରି ଶୁଣୁଛୁ ବାକି ଜେଇ ଆଉ ଠିକାଦାର ଏମାନେ ଦୁଇ ଲୋକ ମିଳାମିଶା କରି କରି ତାଙ୍କର ଚଲେଇଛ 6 ଇଞ୍ଚ ହେବା ଜାଗାରେ 2 ଇଞ୍ଚ କରୁଛନ୍ କାମ ତାପରେ ନିହାତି ବାଧ୍ୟ ହେଇକିନା କହିବା ପୂର୍ବରୁ ବି ସେମାନେ କାମଟା ସକ୍ସେସ୍ ନେଇ କରବା ମୁଁ ନିଶ୍ଚିତ ଭାବରେ ଇଞ୍ଜିନିୟର ଏବଂ ପ୍ରଶାସନ ସହିତ ଆଲୋଚନା କରିବି ଆଉ ଠିକ୍ କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବି ନିମ୍ନମାନର କାମ ହେବା ମୁଁ ପ୍ରତିବାଦ କରିବି ନିଶ୍ଚିତ ଭାବରେ ଇନେ ଦେଖବାକେ ବାକି ରହିଲା କେବେ ଇତାର ଉପରେ ତଦନ୍ତ ହେବାର ଦୁର୍ନୀତିକର ବାବୁ ଅଧିକାରୀଙ୍କ ବିରୁଦ୍ଧରେ କେବେ ଆକ୍ସନ ହେବା କଲାହାଣ୍ଡି ଧରମଗଡ଼ ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍